ବିଜେପିରେ ଝାରସୁଗୁଡ଼ା ପୌର ପରିଷଦ ଘେରାଉକୁ ଭିତ୍ତିହୀନ ବୋଲି କହିଛି ବିଜୁ ଜନତା ଦଳ। ବିନା ତଥ୍ୟ ଏବଂ ଲୋକଙ୍କୁ ଜମି ପଟ୍ଟା ମିଳିବ କହି ଏକ ଫର୍ମ ଦେଇ ଲୋକଙ୍କୁ ଟାଣି ଆଣିବା ସହିତ ବିଭିନ୍ନ ଦାବିରେ ଘେରାଉ କରି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ବିଜେପି ଚକ୍ରାନ୍ତ କରିଛି। ସାମ୍ବାଦିକ ସମ୍ମିଳନୀରେ ବିଜେପିର ଏହିପରି ଚକ୍ରାନ୍ତର ମୁଖା ଖୋଲିଛି ଝାରସୁଗୁଡ଼ା ବିଜୁ ଜନତା ଦଳ। ଆଗକୁ ଉପନିର୍ବାଚନ ଥିବାରୁ ବିଜେପି ଲୋକଙ୍କୁ ବିଭ୍ରାନ୍ତ କରୁଛି, ତେବେ ଏହାକୁ ଝାରସୁଗୁଡ଼ାବାସୀ ଜାଣିସାରିଲେଣି। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ବିଶ୍ୱାସ ରହିଛି। ଜନସାଧାରଣ ସବୁବେଳେ ବିଜେଡି ସହ ରହିଛନ୍ତି ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ନେତା। ବିଜେପିର ଗୋଟେ ଗୋଷ୍ଠୀ ଆଜି ପୌର ପରିଷଦ ଘେରାଉ କରିଥିଲେ, ଯାହା ଅତ୍ୟନ୍ତ ହାସ୍ୟାସ୍ପଦ ବିଷୟ। ତାଙ୍କ ପାଖରେ ତଥ୍ୟ ନଥିଲା, ତାଙ୍କ ପାଖରେ ଡାଟା ନଥିଲା, ଲୋକଙ୍କୁ ଭ୍ରମିତ କରି ଗୋଟେ ଫଲ୍ସ ଫର୍ମ ଧରେଇ ଦେଇକି ମ୍ୟୁନିସିପାଲିଟି ଦେଇଛି, ଆପଣମାନଙ୍କ ରାସନ ହେଇଯିବ, ଭତ୍ତା ହେଇଯିବ, ବିଭିନ୍ନ ଆୟ ଦେଖିକିରି ଲୋକଙ୍କୁ ଭ୍ରମିତ କରିକି ଡାକିଥିଲେ। ଝାରସୁଗୁଡ଼ାବାସୀ ଏତେ ବୋକା ନୁହନ୍ତି, ଆମମାନଙ୍କର ଦୃଢ଼ ବିଶ୍ୱାସ ଯେ ଏଭଳିଆ ପ୍ରତାରକମାନଙ୍କୁ ଝାରସୁଗୁଡ଼ାବାସୀ ଚିହ୍ନିଛନ୍ତି ଏବଂ ଆଗକୁ ୟାଙ୍କର ଏହିସବୁ କାରନାମା ଜାଣିବେ ମଧ୍ୟ। ଯେହେତୁ ବାଇ ଇଲେକ୍ସନ୍ ଆମେ ଆଶା କରୁଛୁ ହେବା ବୋଲିକିରି, ସେହେତୁ ବିଜେପିର ଗୋଟେ ଗୋଷ୍ଠୀ ଆଜି ପୌର ପରିଷଦକୁ ଘେରାଉ କରିଥିଲେ, ସବୁ ମିଥ୍ୟା ଦାବି ଆଧାରରେ ଘେରାଉ କରିଥିଲେ। ତାର କେନ୍ସି ଦାବିର ଯଥାର୍ଥତା ନାଇଁନ, ଯେନ୍ ଯେନ୍ ଦାବି ସେମାନେ କହିଛନ୍ ସବୁ ଦାବିକୁ ଆମେ କାମ କରୁଛୁଁ, କାମ କରି ଆସୁଛୁଁ, କାମ କରୁଥିମୁ।